ଗତ କିଛି ଦିନ ତଳେ ଝାରସୁଗୁଡ଼ା ହସ୍ପିଟାଲର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ଜଣେ ମାନସିକ ରୋଗୀ ହସ୍ପିଟାଲର ବିଭିନ୍ନ ୱାର୍ଡ଼ରେ ବୁଲି ବୁଲି ଡଷ୍ଟବିନ୍ରେ ପଡ଼ିଥିବା ଖାଦ୍ୟକୁ ତାକୁ ଖାଉଛି। ଏଭଳିଆ ଦୃଶ୍ୟ ମନକୁ ବହୁତ ବିଚଳିତ କରୁଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇଏ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଧାନସଭାରେ ଘଟଣା ଘଟୁଛି। ମୁଁ ରାଜ୍ୟ ସରକାରକୁ ନିବେଦନ କରିବା ପାଇଁ ଚାହେଁ, ତାଙ୍କ ପାଇଁ ସେପାରେଟ୍ ୱାର୍ଡ଼ ରହିବା କଥା, ସେପାରେଟ୍ ୱାର୍ଡ଼ରେ ତାଙ୍କ ପାଇଁ ଜଗୁଆଳି ରହିବା କଥା, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା କଥା। ଏ କରୁଣ ଦୃଶ୍ୟ ମନକୁ ବହୁତ ବିଚଳିତ କରିଛି। ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳିଆ ଦୃଶ୍ୟ ଅତ୍ୟନ୍ତ ମନକୁ ବିଚଳିତ କରେ। ଆପଣ ଦୟାକରି ଏଭଳିଆ ବ୍ୟବସ୍ଥାରୁ କ୍ଷାନ୍ତ ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ CDMO ମହୋଦୟ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ସେ ମାନସିକ ରୋଗୀଙ୍କ ପାଇଁ ତାଙ୍କୁ ଜଗିବା ପାଇଁ ଲୋକ ରଖନ୍ତୁ ଏବଂ ଏଭଳିଆ ଦୃଶ୍ୟ, କରୁଣ ଦୃଶ୍ୟ, ମନକୁ ବିଚଳିତ କରିବା ଭଳିଆ ଦୃଶ୍ୟ ଯେଉଁଭଳିଆ ଭାବରେ ଦେଖାଯାଉଛି, ଏ ମନକୁ ବିଚଳିତ କରୁଛି। ଏହାକୁ ନିଶ୍ଚିତ ଭାବରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ସିଏ ବାହାରିଲା, କେଉଁଥିପାଇଁ ସେ ଡଷ୍ଟବିନ୍ରୁ ଖାଇଲା, ତାକୁ କ'ଣ କେହି ଜଗୁଆଳି ନଥିଲେ, ସେ ୱାର୍ଡ଼ରେ ବ୍ୟବସ୍ଥା କ'ଣ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ, ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ, ଇଏ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଅଛି, ଏହାର ଉତ୍ତର ମିଳିବାର ଆବଶ୍ୟକତା ଅଛି। ଝାରସୁଗୁଡ଼ା ଜିଲ୍ଲାରେ ଏବେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି, ଯାହାକି ଜଣେ ମାନସିକ ରୋଗୀ, ଜଣେ ଲାବାରିସ୍, ଜଣେ ଡେସ୍ଟ୍ୟୁଟ୍ ରୋଗୀ ୱାର୍ଡ଼ ସାରା ବୁଲି ବୁଲି ଅଇଁଠା ଗୋଟେଇ ଖାଉଛନ୍ତି ଏବଂ ହସ୍ପିଟାଲ ବାହାରେ ମଧ୍ୟ ସେ ଯାଇକରି ଖାଉଛନ୍ତି, ଅଇଁଠା ଉଠିକି ସେଠୁ ଖାଉଛନ୍ତି। ବର୍ତ୍ତମାନ ଯେଉଁ ଆପଣ ଦେଖିଛନ୍ତି ଭିଡ଼ିଓଟି ଯେଉଁ ଭାଇରାଲ୍ ହେଇଛି, ସେଇଟା ମୁଁ ନିଜେ ସେଇ ଜାଗାରେ ଉପସ୍ଥିତ ଥିଲି ଏବଂ ମୋ ସାମ୍ନାରେ ମଧ୍ୟ ସେ ମାନସିକ ରୋଗୀ ଜଣକ ଉଠେଇ ଖାଉଥିଲେ। ତ ଏହା ବହୁତ ହୃଦୟ ବିଦାରକ ଥିଲା। ତେଣୁ ମୁଁ CDMO ମହୋଦୟଙ୍କୁ ଅନୁରୋଧ କରିବି ଏହା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ପାଇଁ ଡିଷ୍ଟ୍ରିକ୍ଟ ପେସେଣ୍ଟମାନଙ୍କ ପାଇଁ ଗୋଟିଏ ସେପାରେଟ୍ ଡିଷ୍ଟ୍ରିକ୍ଟ ୱାର୍ଡ଼ କରାଯାଉ ଏବଂ ସେଥି ଆପଣ ଦୁଇଟା ଆଟେଣ୍ଡାଣ୍ଟ ସ୍ଲିପର ଦିଅନ୍ତୁ, ଯେଉଁମାନେ ତାଙ୍କୁ ଗାଧୋଇ ବାଧୋଇ ତାଙ୍କୁ ସଫା ସୁତର କରି ତାଙ୍କୁ ଖୁଆଇ ଦେବେ। ତ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଏହା ତ ବର୍ତ୍ତମାନର ସ୍ଥିତି ନୁହେଁ, ବିଗତ ବର୍ଷରୁ ଏସବୁ ଜିନିଷ ହେଇଯାଉଛି। ଆଜି ପର୍ଯ୍ୟନ୍ତ ଆମେ 100 କୋଟି ଦେଇକରି ଗୋଟେ ବିରାଟ ହସ୍ପିଟାଲଟେ ବନେଇ ପାରିଲେ, କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ଇନଫେକ୍ସନ ୱାର୍ଡ଼, ତାଙ୍କ ୱାର୍ଡ଼କୁ ଇନଫେକ୍ସନ ୱାର୍ଡ଼ କୁହାଯାଉଥିଲା, ତ ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ କରିଦେଇକରି ସେଇ ଜାଗାରେ ଲେଟ୍ରିନ୍ ବାଥରୁମ୍ ଟଏଲେଟ୍ କରିଦେଲେ ସେ, ଏବଂ ତାଙ୍କ ପାଇଁ ଦୁଇଟା ଆଟେଣ୍ଡାଣ୍ଟ ରଖି ଦିଆଯାଆନ୍ତା, ତାଙ୍କୁ ଠିକ୍ ସମୟରେ ଗାଧୁଆ, ଠିକ୍ ସମୟରେ ତାକୁ ଖୁଆଇ ଦିଅନ୍ତେ। ତ ଆଜି ମୁଁ ଭାବୁଛି ଏଇ ଭିଡ଼ିଓ ଆମକୁ ଦେଖିବାକୁ ମିଳିନଥାନ୍ତା। ତ ସେଥିପାଇଁ ମୁଁ ମାନ୍ୟବର CDMO ମହୋଦୟଙ୍କୁ ଅନୁରୋଧ କରୁଛି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଗୋଟେ ଲାବାରିସ୍ ୱାର୍ଡ଼ ସ୍ପେଶାଲ କରିକିରି ତାଙ୍କୁ ଦିଅନ୍ତୁ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ୱାର୍ଡ଼ ମାନଙ୍କ ପାଇଁ, ଡିଷ୍ଟ୍ରିକ୍ଟ ପେସେଣ୍ଟ ମାନଙ୍କ ପାଇଁ ଆମେ ଭଲ ସେ ଭଲ ତାଙ୍କ କେୟାର ନେଇପାରିବା ଏବଂ ତାଙ୍କୁ ରଖିପାରିବା, ଆଉ ଏହିପରି ଭିଡ଼ିଓ ଯେମିତି ନ ଆସୁ। ନାଇଁ, ସେ ବିଷୟରେ ମୁଁ ଅବଗତ ନାହିଁ, ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ୟା ପାଇଁ ବିହିତ ପଦକ୍ଷେପ ନେବି ଏବଂ ଯେମିତି ସେ ୱାର୍ଡ଼ରେ ଗୋଟେ ଆଟେଣ୍ଡାଣ୍ଟ ଦିଆଯାଇପାରିବ, ଏମିତି ଘଟଣା ନ ଘଟିବ ସେଥିପାଇଁ ଚେଷ୍ଟା କରିବି।